ଖାଇବ କ'ଣ ଆଣିବି ଖାଇବ ଖାଇବ ହଉ ମୁଁ ଆଣୁଛି ବସୁନ ଉଠିକି ବସ ବସ ଇଏ ଭଲ ନାହିଁ କ'ଣ ହେଇଛି ଜ୍ୱର ଔଷଧ ଟିକେ ଆଣିଦେବି ଜ୍ୱର ହେଇ ଜୋରରେ ଆଉ ଖାଇକି ଟିକେ ମେଡିସିନ ଖାଇବ ଆଣିଦେବି ହଉ ବସ ମୁଁ ଆଣୁଛି ବସ ବସ ମୁଁ ଆଣୁଛି ନା ଭାତ ଖାଇବ ହଉ ତମ ଘର କୋଉଠି ଆଗକୁ ଆଉ ଏଇଠି ଏମିତି ଶୋଇଛ ଘରେ କେହି ନାହାନ୍ତି ତମର ଆଉ ତମେ ଏଇଠି ଥା ମୁଁ ଖାଇବା ଆଣୁଛି ଔଷଧ ଆଣୁଛି ହେଲା ଖାଇକି ମେଡିସିନ ଖାଇଲେ ଭଲ ଲାଗିବ ବଇତା ମୁଁ ଆଣୁଛି କାଲି ଥରି ଥରି ଯାଉଥିଲେ ଜ୍ୱର ହେଇଯାଇଛି ପାଣି ପିଇବ ହେଲା ଖାଉଥାଅ ମୁଁ ଔଷଧ ଆଣୁଛି ହେଲା ଜ୍ୱର ମୁଣ୍ଡ ବିନ୍ଧା ହଉଛି କ'ଣ ହଉଛି ଅଣ୍ଟା ବଥଉଛି ଗୋଡ଼ ହାତ ବିନ୍ଧା ଟିକେ ହଉଛି ଆଉ ଦେହ ମୁଣ୍ଡ କ'ଣ ହଉଛି ଜ୍ୱର ତତଲା ବି ଅଛି ଦେହ ହଉ ତମେ ଖାଅ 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 ମୁଁ ଆଣୁଛି ଖାଇଲ ତମ ମଉସା ଆଇଲେ ମୋ ମାଉସୀ ଜ୍ୱର ଏମିତି ତମେ କୁଆ ଯାଇଥିଲ ମଉସା ଖାଇଲ ଆଉ ଟିକେ ଖାଅ ଖାଅ ଔଷଧ ଖାଇବ ଜ୍ୱର ହେଇଯିବ ଯୋଉ ଦେହ କ'ଣ ହବ ଆଉ ଖାଇଦିଅ 2-4 ଚାମଚ ଖାଇଦିଅ ବହୁତ କି ଖାଇଦିଅ ପାଣି ଟିକେ ପିଇ ଖାଅ ଓଦା ହେଇଯାଇଛ ବୋଧେ ସେଇଥିପାଇଁ ଏମିତି ହେଲା କାଲି ହଁ ସିଏ ଆଉ ହଁ ପାଣି ପିଅ କାଲି ଡାକ୍ତର କରିକି ଯାଇଛ ଆଉ ଟିକେ ଖାଇଦିଅ 2-4 ଗୁଣ୍ଡା ଖାଇଦିଅ ନାଇଁ ନ ଖାଇଲେ ବା ଯୋଉ ଜ୍ୱର ମେଡିସିନ ଇଏ ହବ ପାଣି ଅଛି ଏଠି ହଁ ପାଣି ଅଛି ଦିଅ ପାଟିରେ ଏକାଥରେ ପକେଇକି ପାଣି ପିଇ ଦିଅ ହେଲା ଏ ଦୁଇଟା ରଖ ରାତିକି ଖାଇଦବ ହେଲା ଖାଇକି ଖାଇବ ହେଲା ଆଉ ଟିକେ ଖାଇବ ଯଦି ଖାଇଦିଅ ହଉ ଆସିଲି ମାଉସୀ ଜୟ ଶ୍ରୀରାମ